ଏତେ ସୁନ୍ଦର ଖାଇବା ବନେଇ ପାରିବି ବୋଲି ମୋ ନିଜ ଉପରେ ବି ମୋର ବିଶ୍ୱାସ ହଉନି। ତ ଆଜି ସକାଳୁ ଆରମ୍ଭ ହେଇଥିଲା ମୋର ବେଲ ପଣାରୁ, ଯୋଉଟା କି ବ୍ରେକଫାଷ୍ଟ ବଦଳରେ ମୁଁ ଏ ପଣା ପିଇ ଦେଇକି ଚଳେଇ ଦଉଛି। ଯେହେତୁ ଜୋରେ ଖରା ହଉଛି, କିଛି ବି ଖାଇବାକୁ ଇଚ୍ଛା ହଉନି। ତା ସହିତ ଆଜି ବି ମତେ ଖାଇବାକୁ ଇଚ୍ଛା ନଥିଲା, ତ ସେଥିପାଇଁ ଭାବିଲି ଟିକେ ପଣା ବନେଇକି ପିଇଦେବି। ତାପରେ ଗାଧୁଆ ପିଧୁଆ ସାରି ରେଡି ରୁଡା ହେଇକି ମୁଁ ବାହାରିଲି ମୋ ଅଫିସକୁ। ଆଉ ଆଜି ବି ଅଫିସରେ ମୋର ବହୁତ ସାରା କାମ ଥିଲା। ତା ସହିତ ପବନଟା ଏମିତି ହଉଥିଲା, ମୋ ଆଖିରେ କଣ ଗୋଟେ ପଡିକି ମୋ ହାଲତକୁ ପୁରା ଦି ହାଲତ କରିସାରିଲାଣି। ଆଉ ତା ସହିତ ମୋ ଅଫିସଟାକୁ କଣ ଦେଖିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ଦେଖିବା। ଆଜି ଆପଣମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ଯଦି କ୍ଷୀର ଉତରିଲେ ଚୁଲିକି, ତ ଭାତ ଉତରିଲେ କୋଉଠିକୁ? ଆଉ ଏଇଠି ଆପଣମାନଙ୍କୁ ଦେଖଉଛି ଯୋଉଟା କି ଅମୂଲ୍ୟ ରତ୍ନ, ମାନେ ଆଚାର, ଯୋଉଟା କି ମୁଁ ବନେଇଛି। ଏତେ ସୁନ୍ଦର ବନେଇଛି, ବିଶ୍ୱାସ ହଉନି କି ଯେ ମୁଁ ଏଇ ଆଚାରଟା ମୁଁ ବନେଇଛି ବୋଲି। ତା ପୂର୍ବରୁ ମୁଁ ଆଗରୁ ତ ବହୁତ ସାରା ଆଚାର ବନେଇଛି, ହେଲେ ଏତେ ଟେଷ୍ଟ ଲାଗେନି। ଏଇଟାରେ କଣ କେଜାଣି ଅମୃତ ମିଶେଇଛି କେଜାଣି, ମୁଁ ନିଜେ ବି ବୁଝିପାରୁନି। ତ ଯେହେତୁ ଆଜି ମୁଁ ମୁଡଟା ସେଭ୍ କରିସାରିଥିଲି, ଆଜି ଦ୍ୱିପହର ଲଞ୍ଚରେ ମୁଁ ବନେଇବି ଆଳୁ କଷା। ସେଥିପାଇଁ ଏଠି ମୁଁ ପ୍ରିପାରେସନରେ ଲାଗି ପଡିଥିଲି। ଫାଇନାଲି ମୋର ବହୁ ଅପେକ୍ଷାର ଅନ୍ତ ଘଟିଲା। ତାପରେ ରୋଷେଇଟା ମୋର ସରିଗଲା। ତାପରେ ଏଇଠି ରେଡି ହେଇଯାଇଥିଲା ମୋର 6 ତିଅଣକୁ 9 ଭଜା, ଯୋଉଟା କି ଭାତ, ଆଚାର, ତା ସହିତ ଆମ୍ବ, ଆଳୁ କଷା ଆଉ ଗୋଟେ ତରକାରୀ।